କିନ୍ତୁ ସ୍ୱୟଂ ଭୀଷ୍ମ ପଚାରିଲେ, ଏଭଳି ହସ ହସିବାର କାରଣ? ମୁହଁକୁ ତଳ କରି ଆଖିରୁ ଲୁହ ଗଡୁଥିଲା ବେଳେ କାନ୍ଦିବା ସ୍ୱରରେ ଦ୍ରୌପଦୀ କହିଲେ, କହିଲେ, ପିତାମହ, ମତେ କ୍ଷମା କରିଦେବେ। ମୋ ଭିତରଟା କୋହ ହସ ହେଇ ବାହାରକୁ ବାହାରି ଆସିଲା। କହିଲା, କାହିଁକି ନା ମୋର ମନେ ପଡିଗଲା ସେଇ ରାଜ ଦରବାରର ଦୃଶ୍ୟ। ମୁଁ ଆପଣଙ୍କୁ କେତେ ଅନୁରୋଧ କରିନି। ଦୁର୍ଯ୍ୟୋଧନ, ଦୁଃଶାସନ ମୋର ଚୁଟି ଧରି ମୋର କେଶ ବସ୍ତ୍ର ଛାଡୁଥିଲା ବେଳେ ମୁଁ କେତେ ଅନୁରୋଧ କରିଛି, ହେ ପିତାମହ, ହେ ଆଚାର୍ଯ୍ୟ ଦ୍ରୋଣ, ଆପଣମାନେ ସମସ୍ତେ ବିଦ୍ୱାନ ଲୋକ, ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ଦୟାକରି ଟିକେ ପ୍ରତିବାଦ କରନ୍ତୁ। ଦ୍ରୌପଦୀ ଅତ୍ୟନ୍ତ ଦୁଃଖର ସହିତ କହିଲେ, କହିଲେ, ପିତାମହ, ସେଇ ସ୍ମୃତି ମୋର ମନେ ପଡିଗଲା। ମୁଁ କୋହ ସମ୍ଭାଳି ପାରିଲି ନାହିଁ। ମତେ ଲାଗିଲା ଯେ ସେଇ ଲୋକ ପୁଣି ଧର୍ମ ଆଲୋଚନା କରିବ, ଯେ ସର୍ବଜନ ସମ୍ମୁଖରେ ଅନ୍ୟାୟକୁ ପ୍ରତିବାଦ କରିବାର ଶିଖିନି, ଗୋଟେ ନାରୀର ସମ୍ମାନ ଯାଉଥିଲା ବେଳେ ନିରବରେ ବସିକି ସହିବାର ଶକ୍ତି ଅଛି, ସେ କି ଧର୍ମ କହିବ? ହଁ, ବୁଝିପାରୁଛନ୍ତି ତ? କାମିନୀ କାଞ୍ଚନ ଠାରୁ ପୃଥକ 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 ତଳକୁ ଆସିଲେ କାମିନୀ ବି ଦରକାର, କାଞ୍ଚନ ବି ଦରକାର। ବାବା ଯାଇକି ଜେଲରେ ଶିଷ୍ୟ ଛାଡିବାର ନାହିଁ। ଅଛନ୍ତି ନା ନାଇଁ ଆମ ଦେଶରେ? ଭାଷଣ ଦେବେ, କାମିନୀ କାଞ୍ଚନ ଠାରୁ ପୃଥକ ପୃଥକ ପୃଥକ। ସବୁ ରାମ ବର୍ତ୍ତମାନ ଜେଲରେ। ଆଶା ରାମ, ଅମକେ ରାମ, ରାମ ରହିବି, ସବୁ ଯାଇ ଜେଲରେ।